ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। 99 ବର୍ଷ ପରେ ଚାଇନାରୁ ଫେରିଲା ମଙ୍କି ବି ଭାଇରସ୍, ସଂକ୍ରମଣ ପରେ ହେଲା ମୃତ୍ୟୁ। ଚାଇନାର ଚିହ୍ନଟ ହୋଇଛି ପ୍ରଥମ ମଙ୍କି ବି ଭାଇରସ୍ ସଂକ୍ରମିତ, ଆଉ ଏହି ଭାଇରସ୍ରେ ଆକ୍ରାନ୍ତ ହେବା ପରେ ଉକ୍ତ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି, ଯାହା ଏବେ ସବୁଆଡ଼ରେ ଚର୍ଚ୍ଚାର ବିଷୟ ପାଲଟିଛି। ବେଜିଂରେ ରହୁଥିବା ଜଣେ ପଶୁ ଚିକିତ୍ସକଙ୍କଠାରେ ଏହି ମଙ୍କି ବି ଭାଇରସ୍ ବ୍ୟାପିଥିବା ଜଣାପଡ଼ିଛି। ଆଶ୍ୱସ୍ତିର କଥା ହେଉଛି ସଂକ୍ରମିତଙ୍କ ପରିବାର ତଥା ତାଙ୍କ ସ୍ପର୍ଶରେ ଆସିଥିବା ବ୍ୟକ୍ତିମାନେ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। 53 ବର୍ଷୀୟ ପ୍ରାଣୀ ଚିକିତ୍ସକ, ଯିଏ ଅଣମାନବ ପ୍ରାଇଭେଟ୍ସ ଉପରେ ଅନୁସନ୍ଧାନ କରୁଥିବା ଏକ ସଂସ୍ଥା ପାଇଁ କାମ କରୁଥିଲେ, ତାଙ୍କୁ ହିଁ ଏହି ମାରାତ୍ମକ ଭାଇରସ୍ କବଳିତ କରିଥିଲା। ତେବେ ଏହି ଅନୁସନ୍ଧାନରେ ସେ 2 ମୃତ ମାଙ୍କଡ଼କୁ କାଟି ରିସର୍ଚ୍ଚ କରିବାର 1 ମାସ ପରେ ତାଙ୍କର ବାନ୍ତି ଓ ଅନ୍ୟାନ୍ୟ ଲକ୍ଷଣମାନ ଦେଖାଯାଇଥିଲା। ଚୀନ୍ର CDC ୱିକର ଇଂଲିଶ ପ୍ଲାଟଫର୍ମ ଅଫ୍ ଚାଇନିଜ୍ ସେଣ୍ଟର ଫର୍ ଡିଜିଜ୍ କଣ୍ଟ୍ରୋଲ୍ ଆଣ୍ଡ ପ୍ରିଭେନ୍ସନ୍ ଏନେଇ ଖୁଲାସା କରିଛି। ମିଳିଥିବା ସୂଚନା ଅନୁସାରେ ପ୍ରାଣୀ ଚିକିତ୍ସକ ଜଣକ ଅନେକ ଡାକ୍ତରଖାନାରେ ଚିକିତ୍ସା ଲୋଡ଼ିଥିଲେ ଏବଂ ଶେଷରେ May 27 ମୃତ୍ୟୁବରଣ କରିଥିଲେ। ଏଥିରେ କୁହାଯାଇଛି ଯେ ଚାଇନାର ପୂର୍ବରୁ କୌଣସି ସାଂଘାତିକ କିମ୍ବା କ୍ଲିନିକାଲ ସ୍ପଷ୍ଟ ସଂକ୍ରମଣ ହୋଇନଥିଲା, ତେଣୁ ଚାଇନା ଏହି ମାମଲାରେ ପ୍ରଥମ। ପୂର୍ବରୁ ଏହି ମାମଲା 1932 ସାମ୍ନାକୁ ଆସିଥିଲା। ଏହା ସିଧାସଳଖ ଯୋଗାଯୋଗ ଓ ଶାରୀରିକ ସମ୍ବନ୍ଧ ମାଧ୍ୟମରେ ବ୍ୟାପିଥାଏ। ଏହି କାରଣରୁ ଏହାର ମୃତ୍ୟୁହାର 70%-80% ଅଟେ। ନିଶ୍ଚିତ ଭାବରେ ଚାଇନାରୁ ଏଇ ଆସିଥିବା ମାରାତ୍ମକ ଭାଇରସ୍ ଉପରେ ଆପଣଙ୍କର କ'ଣ ମତ ରହିଛି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।